ରାଗି କି ହସୁଛି କାନ୍ଦି କି ହସୁଛି। ଆଉଡ଼ି ହସିଲା ଆଉଡ଼ି ହସିଲା ଆଉ ଟିକେ ଆଉ ଟିକେ ଆଉ ଟିକେ ଆଉ ଟିକେ କରୁନା। ଏଇଦି ହସିଲା ହସିଲା Easy. ये उड़ीला ମୋବାଇଲ ନଉଟି ପଡିବ। ये गला सुपरमैन गला सुपर गर्ल हेगला हेलो कर दो हेलो आउथरे हेला हेगला आउथरे बहुत ठीक है चलो କାନାଡା ବାଲା କେମିତି ଚିକେନ ବନାନ୍ତି କହିଲୁ? କଞ୍ଚା ଲଙ୍କା ପିଆଜ ରସୁଣ ହଉଛି ପଇଡ଼ ସେ ସବୁ ତେଲରେ ଭଜା ହବ ଭଜା ହେଇକି ଗ୍ରାଇଣ୍ଡିଙ୍ଗ